ଏବେ ଆଉ ମୁଁ ଛୋଟ ପିଲା ନାହିଁ, ବହୁତ ବଡ଼ ହେଇଗଲିଣି। ତଥାପି ସେ ମୋତେ ଦେଖିଲେ କହିବ, ଆସିଲେ ମୋ ପାଖକୁ, ଏ ଦିହ ମୁଣ୍ଡ କ'ଣ ହେଇଛି? ଛୋଟ ଥିଲାବେଳେ ମୋତେ ଯେମିତି ସାବୁନ ମାରିକିରି ଭଲକିରି ଗାଧେଇ ଦିଏ, ଏବେ ବି ମୋତେ ଗାଧେଇ ଦେଉଛି। ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ଲୋକ ମୋତେ ବୁଲି ବୁଲିକିରି ଚାହାନ୍ତି। ମୋ ଦେହର ମଇଳା ସଫା ହୁଏ କି ନାହିଁ ମୁଁ ଜାଣିନି, ହେଲେ ମୋତେ ଲାଗେ ମୁଁ ଗଙ୍ଗାରେ ଗାଧଉଛି। ମୁଁ କହେ, ବୋଉ ଆଲୋ ସମସ୍ତେ ଚାହୁଁଛନ୍ତି ତୁ ଯାଉନୁ ଘରକୁ। ତାର କାହାକୁ ଖାତିର ନାହିଁ। ମୋ ଦେହରୁ କେମିତି ମଇଳା ଛାଡ଼ିବ, ଦି ଢାଳେ ପାଣି ଢାଳି ଦେଲେ ତା ମନ ଭାରି ଖୁସି। ପିଲାଦିନେ ମୋତେ ଏମିତି ତାଗିଦ କରି ଗାଧଉଥିଲା, ଆଉ ଆଜି ବି ଗାଧଉଛି। ମୋ ପୁଅ ଦେଖି କହେ, ବୋଉ ମୋତେ ବି ଟିକେ ଘଷିକି ଗାଧେଇବୁନି? ସେତିକିରେ ତା ମନ ଖୁସି। ତା ଦେହ ମୁଣ୍ଡକୁ ଏମିତିକା ସଫା କରିବ, ଟିକିଏ ଯେମିତି ମଇଳା ନ ରହିବ। ପିଲାଦିନେ ମୋ ପୁଅକୁ ମୁଁ ମୋ ବୋଉକୁ ବୋଉ ଡାକିବା ଶିଖେଇଥିଲି। ଆଜି ମୋତେ ଭାରି ଇର୍ଷା ଲାଗୁଛି, ମୋ ବୋଉ ତାକୁ ଏତେ ଭଲ ପାଉଛି। ଆମ ବାପ ପୁଅଙ୍କୁ ଦେଖିକିରି ସମସ୍ତେ କୁହନ୍ତି, ଇଏ ବାପ ପୁଅ ନୁହଁ, ଇଏ ଦି ସାଙ୍ଗ। ଆଜି ବି ବାପା ମୋ ସାଙ୍ଗରେ ଏମିତି ଥଟ୍ଟା ମଜା ହୁଅନ୍ତି। ମୁଁ ପରା ମୋ ବାପାଙ୍କ ପାଖରୁ ସବୁ ଶିଖିଛି। ପିଲାଦିନେ ଆମର ଗୋଟେ ଟ୍ୟୁବଲ ବି ନଥିଲା। ବୋଉ ମୋତେ ନେଇ ଗାଡ଼ିଆ ତୁଠିରେ ଗାଧେଇକି ଆଣେ। ଆଜି ମୁଁ ଯଦି ମୋ ପିଲା ଛୁଆଙ୍କୁ ନେଇ ସହରରେ ରହିବି, କ'ଣ ଏତେ ଶାନ୍ତି ମିଳିବ? ମୋ ବୋଉ କେତେ ଖୁସି ହଉଛି ତା ନାତିକୁ ଗାଧେଇ ସାରିଲା ପରେ ପୋଛି ପାଛି ଦେଇକିରି। କାର୍ତ୍ତିକ ମାସ କେତେ ବଡ଼ ପୁଣ୍ୟର ମାସ। ମୁଁ ଜାଣିନି ମୁଁ ପୁଣ୍ୟ କରୁଛି କି ପାପ କରୁଛି, ହେଲେ ମୋ ବୋଉ ମୋତେ ଗାଧେଇ ଦେଲା, ମୋତେ ଲାଗୁଛି ମୋର ସବୁ ପାପ ଧୋଇଗଲା। ଆପଣମାନେ ବି ବାପା ମାଆଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କୁ ଆମ ପରିବାରଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।